ଆଜ୍ଞା ଏଇଠି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଆମର ବଡ଼ ବଡ଼ ଅଫିସର ମାନଙ୍କର ଛତ୍ର ଛାୟା ତଳେ ଆଜ୍ଞା ଅଛନ୍ତି। ସିଏ ସତରେ ଯେଉଁ କହନ୍ତିନି ତୁ ଦେଶ ବିକିଦେବୁ ଜମିବାଡ଼ି ବିକିଦେବୁ କିଏ ହେଲା ଏକା ଜାଣିବେନି, ଏମାନେ ହେଉଛନ୍ତି ସେଇ ଭିତରୁ ଜଣେ ଜଣେ। ମାଟି ଖୋଳିକି ଆମର ସବୁ ନେଇକି ବିକିଦେବେ, ଯେତେକ ଖଣିଜ ସମ୍ପଦ ଯେମିତି ତାଙ୍କ ଡାଡି ଅଜା ଚଉଦ ପୁରୁଷର ପର୍ସନାଲ ପ୍ରପର୍ଟି, ମନ ଇଚ୍ଛା ଆଜ୍ଞା ଏମାନେ ଖୋଳି ଖାଳିକି ବିକ୍ରି କରୁଛନ୍ତି। କେଉଁ ଲୋକ ତ ବାହାରିବେନି, ଯେଉଁ ଲୋକ ବାହାରିବେ ତାଙ୍କେ ଅବସ୍ଥା କ'ଣ କରିବେ ଆପଣ ଜାଣିଛନ୍ତି। ହେଲେ ଆଉ କେଉଁମାନେ ବିକୁଛନ୍ତି ସେଇଟା ବି ଆପଣ ଜାଣିଛନ୍ତି, କେଉଁମାନେ ପାଇପ୍ ଲାଇନ୍ରେ ସବୁ ଥାଇ କାମ କରୁଛନ୍ତି ସେଇଟା ବି ଆପଣ ଜାଣିଛନ୍ତି। ଆମେ ସବୁ ଜାଣିଲା ପରେ ବି କିଛି ଆଜ୍ଞା କହିପାରିବୁ ନାହିଁ, କ'ଣ ପାଇଁ ଜାଣିଛନ୍ତି? କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ ଆଜ୍ଞା ଅର୍ଡ଼ର ଦେଇଛନ୍ତି, ବିନା ଲାଇସେନ୍ସରେ ବିନା ଜାଗା ନ ନିରୂପେକ୍ଷଣରେ କେହି କେଉଁଠି ଜମି ଖନନ କରିପାରିବେ ନାହିଁ। କିନ୍ତୁ ଏଠି ବେଆଇନ ଭାବେ ବି ବହୁତ ଜାଗା ଜମି ଖନନ ହେଉଛି। ଆଜ୍ଞା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେଉଁଠି ପରିବେଶ ମଞ୍ଜୁରୀ ନାହିଁ ସେଇ ଜାଗାରେ ଆଜ୍ଞା ଖଣି ଖୋଳା ହେଇପାରିବ ନାହିଁ, ହେଲେ ଖୋଳା ହେଉଛି। ଆଉ ଏଇଟାକୁ ନ ଖୋଳିବା ପାଇଁ ଆମର ହାଇକୋର୍ଟକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ 6 ମାସ ଭିତରେ ଆପଣ ଯାଇକି ସେଇ ବିଷୟରେ ତଦାରଖ କରନ୍ତୁ, ଯେଉଁଠି ଏଇସବୁର ଲିଗାଲ ନାହିଁ ଇଲିଗାଲରେ ଖୋଳା ଚାଲିଛି ସେଇସବୁ କାମ ବନ୍ଦ କରି ସେମାନଙ୍କୁ ପେନାଲ୍ଟି ଭରିବାକୁ କୁହନ୍ତୁ। କିନ୍ତୁ ଏବେ ପର୍ଯ୍ୟନ୍ତ ବି କିଛି କାମରେ କେହି ନାଗି ନାହାନ୍ତି, ମୋତେ ନାଗୁଛି ଏବେ ବି ସେମିତି ଖୋଳା ଚାଲିଛି। କିନ୍ତୁ ଖୋଳୁଛନ୍ତି ତ ସରକାର, ଆଉ ହାଇକୋର୍ଟ କ'ଣ କହିବେ? ସୁପ୍ରିମକୋର୍ଟ ସିନା ଅର୍ଡ଼ର ଦେଇଦେଲେ, କାମଟା ତ ଆମ ରାଜ୍ୟ ସରକାରଙ୍କ ଲୋକମାନେ ହିଁ କରୁଛନ୍ତି, ଏମାନଙ୍କୁ କହିବ କିଏ, କାମ ବନ୍ଦ କରିବ କିଏ, ଟିକସ ଫାଡ଼ିବ କିଏ? ମୋତେ ଆଜ୍ଞା କାହିଁ ଲାଗୁନି, ହେଇ ସାର୍ ଜଣେ କ'ଣ କହିଲେଣି ଶୁଣନ୍ତୁ। Continuously for a good number of period the mining activities on the gov of status quo e chali roithila bodhe 2015-16 ru hobo to sei jo high court re tumhe petition file karo, you take the status quo and then you carrying out en masse mining activities, excavation activities, and on the basis of the denial by the high court for this Baleshwar alloys ebe supreme court ko jodio supreme court gute entire ଗାମୁଟକୁ ଦେଖିବା ଦେଖିକି ଅର୍ଡ଼ରଟା ଦେଇଛନ୍ତି ଯେ ୱିଦିନ୍ 6 ମନ୍ଥସ୍ ହାଇକୋର୍ଟ ଶୁଡ୍ ପାସ୍ ଦିସ୍ ଆଣ୍ଡ ଇନ୍ ଏ କ୍ଲଜ୍ ୱେର୍ ଇଟ୍ ଇଜ୍ ଏ ବାଉଣ୍ଡିଟି ଅନ୍ ଦ ହାଇକୋର୍ଟ ଟୁ ପାସ୍ ଇଟ୍ ୱିଦିନ୍ ଏ ପିରିୟଡ୍ ଅଫ୍ 6 ମନ୍ଥସ୍। ଆଜ୍ଞା ଅର୍ଡ଼ର ଏମିତି ହବ ଆକା, ତାଙ୍କେ ଖଣି ପରା, ଖଣି ପଇସା ଅଛି, ଖଣି ପଇସାରେ କେସ୍ ଲଢ଼ିବେ, କିଛି ଆଜ୍ଞା ଅସୁବିଧା ନାହିଁ, ତାଙ୍କର କିଏ କିଛି ଆକା କରିପାରିବେନି। କାହିଁକି ଜାଣିଛନ୍ତି? ସେ ପୁରା ସରକାରଙ୍କ ଲୋକ ଫରେଷ୍ଟ କ୍ଲିୟରାନ୍ସ ନଥିବା ଗୋଟିଏ ଖଣିକୁ 6 ବର୍ଷ ହେଲା ଖଣି ଖୋଳୁଛି ହାଇକୋର୍ଟର ଷ୍ଟାଟସ୍କୋ ଅର୍ଡ଼ର ଉପରେ, କେମିତି ବାରି ଏଇଟା ସମ୍ଭବ ହେବ? ସେହି ହିସାବରେ ସୁପ୍ରିମକୋର୍ଟ ହାଇକୋର୍ଟକୁ ମଧ୍ୟ ବି ପରୋକ୍ଷରେ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଶୀଘ୍ର ମାମଲା ଫଇସଲା କର, 6 ବର୍ଷ ବିନା ଖଣି ବିନା ଫରେଷ୍ଟ କ୍ଲିୟରାନ୍ସରେ ଚାଲିଛି ଖଣି ଉତ୍ତୋଳନ ରାଜ୍ୟରେ, ଏବଂ ଏଭଳି ଭାବରେ ଯେତେ ଖଣି ଉତ୍ତୋଳନ ହେଉଛି ଫରେଷ୍ଟ କ୍ଲିୟରାନ୍ସ ଥାଇ ସବୁ ବନ୍ଦ କରିବା ସକାଶେ ହାଇକୋର୍ଟ ଏ ଯେଉଁ ଷ୍ଟାଟସ୍କୋ ରିପୋର୍ଟ ଦେଇକି ଖଣି ଚଳାଇବା ପାଇଁ ଯାଉଛି ସେଇଟା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ କଡ଼ା ଭାଷାରେ କହିଛନ୍ତି ଓ ହେଉଛି ହାଇକୋର୍ଟ ତୁରନ୍ତ ଏ ମାମଲା ବିଚାର କରି ସେ ଖଣି କାର୍ଯ୍ୟକୁ ବନ୍ଦ କରିବ। ଆମ ବରିଷ୍ଠ ସାମ୍ବାଦିକ ସାର୍ ବଢ଼ିଆ କଥା କହିଲେ, ଭାବୁଛନ୍ତି ସିନା ହେଲେ କେତେ କାର୍ଯ୍ୟକାରୀ ହେବ ସେଇଟା ସମୟ ଆଜ୍ଞା କହିବ। ସରକାରଙ୍କ କଥା, ସରକାରଙ୍କର କାମ, ସରକାରଙ୍କ ଲୋକ, ତାଙ୍କ ଉପରେ କଥା ଆଉ ଡିପେଣ୍ଡ କରୁଛି, ଆଉ ଆମେ କ'ଣ ଅଧିକା କହିପାରିବା? ଖାଲି ଦେଖାଯାଉ ହାଇକୋର୍ଟ କେବେ ଆର ଉପରେ ପଦକ୍ଷେପ ନେବା ପାଇଁ କି ଡିସିସନ୍ ଶୁଣାଉଛନ୍ତି। ମୋତେ କାହିଁ ନାଗୁନି ଆଜ୍ଞା ଆଗକୁ କିଛି ଘଟଣା ଘଟିବ, ଖଣି ଏମିତି ଖୋଳା ଚାଲିବ, ପରିବେଶ ଏମିତି ନଷ୍ଟ ହେଉଥିବ, ଜଙ୍ଗଲ ଏମିତି ସଫା ହେଇଯାଉଥିବ, ଲାଷ୍ଟକୁ ଆମେ ନିଶ୍ୱାସ ନ ନେଇକି ମରିମୁରା ଯିବା।